ନମସ୍କାର। ଆଜି ଆମେ ପଢ଼ିବା ଓଡ଼ିଆ ଧ୍ୱନି ଓ ଶବ୍ଦ ଭଣ୍ଡାର। ଓଡ଼ିଆରେ ସଂଯୁକ୍ତ ସ୍ୱରଧ୍ୱନି ସଂଖ୍ୟା କେତେ? 2। ନାସିକ ଧ୍ୱନି କେଉଁଟା? ଉଁ। ପ୍ରତିବର୍ଗର ପ୍ରଥମ ଓ ଦ୍ୱିତୀୟ ଧ୍ୱନିକୁ କ'ଣ କୁହାଯାଏ? ନା ଅଘୋଷ ଧ୍ୱନି। ଆଉ ମ ହେଉଛି କେଉଁ ପ୍ରକାର ଧ୍ୱନି? ଓଷ୍ଠ୍ୟ ଧ୍ୱନି। ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଗୋଲକ ବିହାରୀ ଧଳ। ଓ କି ପ୍ରକାର ସ୍ୱର? ସଂଯୁକ୍ତ ସ୍ୱର। ଠ, ଠ କେଉଁ ପ୍ରକାର ଧ୍ୱନି? ନା ମୂର୍ଧନ୍ୟ ମହାପ୍ରାଣ। ତାପରେ ଡ, ଡ କେଉଁ ପ୍ରକାର ଧ୍ୱନି? ଅଘୋଷ ଅଳ୍ପ ପ୍ରାଣ। ଖ, ଖ କେଉଁ ପ୍ରକାର ଧ୍ୱନି? ଖ ହେଉଛି କଣ୍ଠ୍ୟ ମହାପ୍ରାଣ। ତ, ତ କେଉଁ ପ୍ରକାର ଧ୍ୱନି? ଦନ୍ତ୍ୟ ଅଘୋଷ। ଧ୍ୱନି ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଉଚ୍ଚାରିତ ହୁଏ, ଅକ୍ଷର ଏହାର ସାଙ୍କେତିକ ରୂପ। ବ୍ୟଞ୍ଜନ ଧ୍ୱନି ଲୋପରୁ ସୃଷ୍ଟି ଶବ୍ଦଟି କ'ଣ? ମଶାଣି। ସାହସ ଶବ୍ଦ ଉଚ୍ଚାରଣ କଲାବେଳେ, ସାହସ ଉଚ୍ଚାରଣ ହେଲାବେଳେ, ସାହସ ହେଲାବେଳେ କ'ଣ ହୁଏ? ନା ସ୍ୱର ବିଷମୀଭବନ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି। ଛ ଆଉ ଫ ଏହା ମଧ୍ୟରେ ସାମଞ୍ଜସ୍ୟ କ'ଣ? ନା ଉଭୟ ଅଘୋଷ। ଆମେ ସ୍ୱର୍ଣ୍ଣ, ସ୍ୱର୍ଣ୍ଣରେ କେଉଁ ପ୍ରକାର ହେଇଛି? ନା ଲୋପ ହେଇଛି। ସେହିପରି ଇଷ୍ଟସନ, ଇଷ୍ଟସନ କ'ଣ ହେଇଛି? ନା ଧ୍ୱନି ଆଗମ। ଉପକାର, ଉପକାର କ'ଣ ହେଇଛି? ଉପକାର ହେଇଛି ସମୀଭବନ। ମହାପ୍ରାଣୀ ଭବନ ହେଇଛି କ'ଣ? ନା ଖାସ, କାଶଟା ଖାସ। ସ୍ୱର ଲହର ଦୃଷ୍ଟିରୁ ସ୍ୱରର ବିଭାଗୀକରଣ କ'ଣ କ'ଣ? ନା 3 ପ୍ରକାର, ଉଦାର, ଅନୁଦାତ, ସ୍ୱରିତ। ଓଡ଼ିଆ ଶୁଦ୍ଧ ସ୍ୱର ବା ମୌଳିକ ସ୍ୱର କେତୋଟି? 6ଟି। ଓଡ଼ିଆ ଶବ୍ଦ ବ୍ୟୁତ୍ପତ୍ତି ବିଜ୍ଞାନ କାହାର? ବାସୁଦେବ ସାହୁ। ଦେଉଳ, ଦେଉଳର ମୂଳ ଶବ୍ଦ କ'ଣ? ନା ଦେବକୂଳ। ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ କେତେ ପ୍ରକାର? 4 ପ୍ରକାର। ଓଡ଼ିଆ ଭାଷାରେ ପ୍ରଚଳିତ କାଞ୍ଜିଆହୁଦା ଶବ୍ଦର ମୂଳ କେଉଁ ଭାଷା? ନା ଇଂରାଜୀ। ପଶ୍ଚିମାଞ୍ଚଳୀୟ ଉପଭାଷାରେ ଘଷି ଶବ୍ଦର ଅର୍ଥ କ'ଣ? ଉତ୍ତର ଛେନା। ଶବ୍ଦ ତତ୍ତ୍ୱବୋଧ ଅଭିଧାନର ପ୍ରଣେତା କିଏ? ଗୋପୀନାଥ ନନ୍ଦ। କେଉଁ କବିଙ୍କ ରଚନାରେ ଅଧିକ ଯାବନିକ ଶବ୍ଦ ପରିଦୃଷ୍ଟ? ବ୍ରଜନାଥ ବଡ଼ଜେନା। ସେହିପରି ପାଷାଣ୍ଡ, ପାଷାଣ୍ଡରେ କ'ଣ ହେଇଛି? ନା ଅର୍ଥ ସମ୍ପ୍ରସାରଣ। ଭାର୍ଯ୍ୟା, ଭାର୍ଯ୍ୟାରେ କ'ଣ ହେଇଛି? ନା ଅର୍ଥ ସଂକୋଚନ। ଅପରୂପ, ଅପରୂପରେ କ'ଣ ହେଇଛି? ଅର୍ଥ ଉତ୍କର୍ଷ। ପାଷାଣ୍ଡରେ କ'ଣ ହେଇଛି? ଅର୍ଥ, ଅର୍ଥ ଉତ୍କର୍ଷ ଗଲା, ଅର୍ଥ ଅପକର୍ଷ। ଗବେଷଣା, ଗବେଷଣାର ଅର୍ଥ ଅପକର୍ଷ ହେଇଛି। ସେହିପରି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ବିଭକ୍ତ? 7। ଇଂରାଜୀ ଶବ୍ଦର ସୃଷ୍ଟି ଭାଷା କ'ଣ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ କ'ଣ? ନା ଇଂରେଜୀ। କେଉଁ ଶବ୍ଦଟି ଦ୍ରାବିଡ଼ ଶବ୍ଦ? ଅଗାଡ଼ି ଦ୍ରାବିଡ଼ ଶବ୍ଦ। ଖାରବେଳ ଶବ୍ଦଟି ହେଉଛି ଏକ ତେଲୁଗୁ ଶବ୍ଦ, ଏହାର ଅର୍ଥ କଳାବଚ୍ଛା। କେଉଁ ଭାଷାବିତ୍ଙ୍କ ମତରେ? ଡକ୍ଟର ସୁନୀତ କୁମାର ଚାଟାର୍ଜୀ। ଖାନଦାନ ଶବ୍ଦର ମୂଳ ଅର୍ଥ କ'ଣ? ଯାବନିକ। ଖାନଦାନ ଶବ୍ଦର ମୂଳ କ'ଣ? ନା ଯାବନିକ, ମାନେ ଯାବନିକ ଭାଷାରୁ ଆସିଛି। ସଂସ୍କୃତ ଗୁବାକ ଶବ୍ଦରୁ କେଉଁ ଶବ୍ଦର ସୃଷ୍ଟି? ଗୁଆ। ସେଇଭଳି କୁମ୍ଭକାର, କୁମ୍ଭକାର କେଉଁ ଶବ୍ଦ? କୁମ୍ଭକାର ହେଉଛି ତାର ପରବର୍ତ୍ତୀ ଶବ୍ଦ ହେଇଛି କମାର। ପାର୍ବତ୍ୟାଞ୍ଚଳ ଭାଷାକୁ କ'ଣ କୁହାଯାଏ? ମାଲାୟାଲମ। ଆଲମାରି କେଉଁ ପ୍ରକାର ଶବ୍ଦ? ପର୍ତ୍ତୁଗୀଜ। କ୍ୟାମେରା ଇଂରାଜୀ ଶବ୍ଦ।